ସୁନନ୍ଦାର ପରିବାର ବଡ଼ ପରିବାର ଅଟେ, କିନ୍ତୁ ସେମାନେ ବହୁତ ଗରିବ ଅଟନ୍ତି। ସ୍ୱାମୀ, ସ୍ତ୍ରୀ, ତା'ର ପିଲା ଏବଂ ଶାଶୁ ଶ୍ୱଶୁରଙ୍କୁ ନେଇ ତା'ର ସଂସାର। ସେ ଯେତିକି ଟଙ୍କା ରୋଜଗାର କରେ, ତଥାପି ସେ ତା'ର ପରିବାରକୁ ଚଳାଇ ପାରେ ନାହିଁ। ସେ ଅନ୍ୟ ଜଣକ ଘରେ ଯାଇ କାମ କରେ। ସେଥିରେ ଯେତିକି ଟଙ୍କା ପାଏ, ସେ ତା'ର ପରିବାରକୁ ଭରଣ ପୋଷଣ କରେ। କିନ୍ତୁ ସେତିକି ଟଙ୍କାରେ ସେ ତା'ର ଭରଣ ପୋଷଣ କରିପାରେ ନାହିଁ। କାମ କରୁଥିବା ସମୟରେ ମାଲିକ କହିଲା, ତୁମେ ଘରକୁ ଯିବା ସମୟରେ ଘର ଦ୍ୱାର ଭଲରେ ସଫାସଫି କରିକି ଯିବ ଏବଂ ଯିବା ସମୟରେ ମୋର ମୁଣ୍ଡରେ ଟିକେ ତେଲ ମାଲିସ କରି ଭଲ ଭାବରେ ମାଲିସ କରିଦେବ। ଏହା ଶୁଣି ସୁନନ୍ଦା ହଁ କଲା ଏବଂ ନିଜ ରୋଷେଇ କାମ ସାରି ଘର ଦ୍ୱାରା ଝାଡ଼ୁ ମାରି ମାଲିକ ମୁଣ୍ଡରେ ତେଲ ମାରି ମାଲିସ କରିଦେଲା। ଏହା କରିସାରି ସେ ଘରକୁ ବାହାରିଲା। ତା'ର ସ୍ୱାମୀ ଗୋଟେ ଫ୍ୟାକ୍ଟ୍ରିରେ ସିକ୍ୟୁରିଟି ଭାବରେ କାମ କରୁଥିଲା। ସେ ତା'ର କାମ ସାରି ଘରକୁ ଫେରୁଥିବା ସମୟରେ ଏକ ଗାଡ଼ି ସାଙ୍ଗରେ ତା'ର ଆକ୍ସିଡେଣ୍ଟ ହୋଇଗଲା ଏବଂ ସେଥିରେ ତା'ର ଦୁଇ ଗୋଡ଼ ମଧ୍ୟ ଫ୍ରାକ୍ଚର ହୋଇଗଲା। ସେ ସୁନନ୍ଦାର ସ୍ୱାମୀର ଆକ୍ସିଡେଣ୍ଟ ଖବର ଶୁଣି ତା'ର ମାଲିକ ଆସି ପହଞ୍ଚିଗଲା ଏବଂ କହିଲା ଯେ ତୁମେ ଏପରି ଅବସ୍ଥାରେ କିଛି ବି କାମ କରିପାରିବ ନାହିଁ, ତୁମେ କିଛି ଦିନ ରେଷ୍ଟ କର। ଏହି କଥା ଶୁଣି ସୁନନ୍ଦା କହିଲା ଯେ ତୁମେ କିଛି ଦିନ କାମ କର, ତୁମେ ବର୍ତ୍ତମାନ କିଛି କରିପାରିବ ନାହିଁ। ଆମ ପାଖ ପଡ଼ୋଶୀରେ ଜଣେ ମାଲିକ ରହୁଛି, ତା'ର କାମ ବାଲି ଦରକାର ଅଛି, ମୁଁ ଯାଇ ସେଠି ମୋର କାମ କରିବି ଏବଂ ସେହି ପଇସାରେ ଆମ ପରିବାରକୁ ମୁଁ ମଧ୍ୟ ଚଳାଇ ପାରିବି, ତୁମେ କିଛି ଟେନସନ୍ ନିଅ ନାହିଁ। ଏହାପରେ ସେ କହିଲା ଯେ ତୁମେ ମୋ ପାଇଁ ବହୁତ ଟେନସନ୍ ନେଉଛ, ମୁଁ ଆଜି କାମ କରିପାରୁନାହିଁ, ତୁମେ ଆଜି ମୋ ପାଇଁ ଦୁଇଟି ଘରେ କାମ କରିବା ପାଇଁ ଯାଉଛ। ଏହାପରେ ସୁନନ୍ଦା କହିଲା ଯେ ତୁମେ ଏପରି କ'ଣ ପାଇଁ ଭାବୁଛ, ପରିବାର ଚଳାଇବା ତ ମୋର ତ କାମ। ତେଣୁ ଅଭାବ ଅସୁବିଧା ମଧ୍ୟରେ ଘରକୁ ଚଳାଇ ନେବା ଦାୟିତ୍ୱ ସୁନନ୍ଦାକୁ ଭଲ ଭାବରେ ଜଣାଥିଲା। ଏହାପରେ ତା'ର ଶାଶୁ ଶ୍ୱଶୁର ଆସି ପହଞ୍ଚିଗଲେ। ତା'ର ଶାଶୁ କହିଲା ଯେ ସୁନନ୍ଦା, ତୁମେ ଯେବେ ବି କାମକୁ ଯିବ ଆମକୁ କହିଦେଇ ଯିବ, ଆମେ ସବୁ କାମ ଘରର କାମ ସବୁ କରିପାରିବୁ, ତୁମେ ଆଉ ବେଶୀ ଟେନସନ୍ ନିଅନି। ଏପରି ତା'ର ଶାଶୁର ମଧ୍ୟ କହିଲା ତୁମେ ବି କିଛି ଟେନସନ୍ ନିଅନି, ଆମେ ଘର କାମ ଦୁଇ ଜଣ କରିପାରିବୁ। ତାପରେ ସୁନନ୍ଦା କହିଲା ଯେ ତୁମର ଆସିବାର ଥିଲେ ମୁଁ ସବୁକିଛି କରିପାରିବି। ତା ସାଙ୍ଗ ବିମଳ ସାଙ୍ଗରେ ଯାଇ ଅନେକ ମାଲିକାଣୀ ପାଖରେ ପହଞ୍ଚିଲା। ମାଲିକାଣୀ କହିଲା ଯେ ତୁମ ନାଁ କ'ଣ? ସେ କହିଲା ସୁନନ୍ଦା। ସୁନନ୍ଦାକୁ ମାଲିକାଣୀ କହିଲା ତୁମକୁ କାମ ଭଲ ଭାବରେ ଜଣା ତ? ସୁନନ୍ଦା କହିଲା ହଁ ମାଲିକାଣୀ, ମୋତେ ସବୁ କାମ ଭଲ ଭାବରେ ଜଣା, ମୁଁ ଭଲ ଭାବରେ ସବୁ କାମ କରିପାରିବି। ତାପରେ ଏହା କହି ସେ ତା'ର କାମ ମଧ୍ୟ ଆରମ୍ଭ କରିଦେଲା। ଚା' କରିବା ଠାରୁ ଆରମ୍ଭ କରି ଭାତ ରାନ୍ଧିବା ପର୍ଯ୍ୟନ୍ତ ସେ ସବୁ କାମ କଲା। ଏହାପରେ ତାକୁ ଟଙ୍କା 4,000 ମିଳୁଥିଲା। ତାପରେ ସେ କାମ ସାରି ଘରକୁ ଆସେ ଏବଂ ଘରର ସବୁ କାମ ମଧ୍ୟ କରେ। ଘର ରୋଷେଇବାସ କରେ, ସଫାସୁତୁରା ସବୁ ମଧ୍ୟ କରେ। କାମ ସାରି ସେ ପୁଣି ମାଲିକ ଘରୁ କାମ କରିବାକୁ ଚାଲିଯାଏ। ସବୁ ପ୍ରକାର କାମ ସେ ମଧ୍ୟ କରେ। ସୁନନ୍ଦାକୁ ପଚାରିଲା ଯେ ତୁମେ କାମ ଭଲ ଭାବରେ କରିପାରୁଛ ତ? ସୁନନ୍ଦା କହିଲା ହଁ, ମୋ କାମ ମୁଁ ଭଲ ଭାବରେ ସବୁ କରିପାରିବି। ଏହାପରେ ସେ କାମ ଧନ୍ଦା ଠିକ୍ ଭାବରେ କରେ। ଏକ ଦିନ କ'ଣ ହେଇଛି ନା ମାଲିକାଣୀର ଗୋଟେ ପାର୍ଟି ଥିଲା, ତେଣୁ ସେଥିପାଇଁ ସେ ପାଖ ଗୋପାଳ ରେଷ୍ଟୁରାଣ୍ଟରୁ କିଛି ମୋମୋ ଅର୍ଡ଼ର କରିବା ପାଇଁ ଚାହିଁଲା। ତେଣୁ ମାଲିକାଣୀର ସାଙ୍ଗମାନେ କହିଲେ ଯେ ପାଖ ରେଷ୍ଟୁରାଣ୍ଟରୁ ମୋମୋ ଅର୍ଡ଼ର କରିବା ପାଇଁ, କିନ୍ତୁ ସେଦିନ ମୋମୋ ଅର୍ଡ଼ର କରିବା ପାଇଁ କୌଣସି ରେଷ୍ଟୁରାଣ୍ଟ ଖୋଲା ନଥିଲା। ସେଦିନ ଗୋପାଳ ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ଥିଲା। ତେଣୁ ସେ କ'ଣ କରିବ ଭାରି ଚିନ୍ତାରେ ମଧ୍ୟ ପଡ଼ିଗଲା। ଏହି ସମୟରେ ମଧ୍ୟ ସେ ସୁନନ୍ଦା ଉପରେ ନଜର ପଡ଼ିଗଲା ଏବଂ ସୁନନ୍ଦାକୁ କହିଲା ଯେ ତୁମେ ଆଜି ଆମ ପାଇଁ ମୋମୋ ବନାଅ, ଆମର ଆଜି ଗୋଟେ ପାର୍ଟିର ଆୟୋଜନ ଅଛି। ସୁନନ୍ଦା କହିଲା ଯେ ମୋତେ ମୋମୋ ବନେଇ ଆସିନି। ତା'ର ମାଲିକାଣୀ କହିଲା ଯେ ତୁମେ ୟୁଟ୍ୟୁବ୍ ଦେଖି କେମିତି ମୋମୋ ବନା ହୁଏ ତୁମେ ବନାଇ ପାରିବ। ସୁନନ୍ଦାକୁ ତ ମୋମୋ ବନେଇବା ଜଣା ନଥିଲା, ତେଣୁ ସେମାନେ ୟୁଟ୍ୟୁବ୍ ଓପନ୍ କଲେ ଏବଂ ୟୁଟ୍ୟୁବ୍ ଦେଖି ଦେଖି ସେ ବିଭିନ୍ନ ପ୍ରକାର ମୋମୋ ମଧ୍ୟ ବନାଇ ପାରିଲା। ଭେଜ୍ ମୋମୋ, ନନ୍ ଭେଜ୍ ମୋମୋ, ପନିର ମୋମୋ, ଏମିତି ସବୁକିଛି ମୋମୋ ବନାଇ ପାରିଲା। ତାପରେ ତାଙ୍କର କିଟି ପାର୍ଟି ମଧ୍ୟ ଆରମ୍ଭ ହୋଇଗଲା। ତା'ର ଦୁଇ ଜଣ ସାଙ୍ଗ ମଧ୍ୟ କହିଲେ ଯେ ଏ ଗୋପାଳ ରେଷ୍ଟୁରାଣ୍ଟର ମୋମୋ ଆଜି ବହୁତ ବଢ଼ିଆ ଲାଗୁଛି। ତା'ର ଅନ୍ୟ ସାଙ୍ଗ ମଧ୍ୟ କହିଲା ଏ ଗୋପାଳ ରେଷ୍ଟୁରାଣ୍ଟର ମଧ୍ୟ ବହୁତ ବଢ଼ିଆ ମୋମୋ ବନେଇଛି। ତାପରେ ସେ ମାଲିକାଣୀ ଜଣକ କହିଲା ଯେ ନା, ଇଏ କୌଣସି ରେଷ୍ଟୁରାଣ୍ଟର ମୋମୋ ନୁହେଁ, ଇଏ ମୋର ଚାକରାଣୀ ସୁନନ୍ଦା ମୋମୋ ବନେଇଛି। ତାପରେ ତା'ର ସାଙ୍ଗ କହୁଛି ଇଏ କୌଣସି ଚାକରାଣୀର କାମ ନୁହଁ, ଇଏ ଏକ ବଡ଼ ରେଷ୍ଟୁରାଣ୍ଟର ମୋମୋ ଭଳିଆ ଲାଗୁଛି। ସେମାନେ ଏହାକୁ ଖାଇ ଖାଇ ମଧ୍ୟ ଶେଷ କରିଦେଲେ। ସେ ଏମିତି ହେଲା ଯେ ସେମାନେ ଖାଇଲା ପରେ ମଧ୍ୟ କିଛି ଆଉ ମୋମୋ ବଳିଲା ନାହିଁ। କାମ ସାରି ଘରେ ଆସି ପହଞ୍ଚିଲା ଏବଂ ଘରେ ଆସି ସେଇ କଥା ମଧ୍ୟ ସମସ୍ତଙ୍କୁ କହିଲା। ତାପରେ ତା'ର ଶାଶୁ କହିଲା ଯେ ତୁ ମନ ଧ୍ୟାନ ଦେଇ କାମ କରୁଛୁ, ସେଥିପାଇଁ ତୋର ମୋମୋ ସମସ୍ତଙ୍କୁ ଭଲ ଲାଗିଲା। ତାପରେ ତା ଶାଶୁ ମଧ୍ୟ କହିଲା ଏଇଭଳି ଭାବରେ ତୁ କାମ କଲେ ସମସ୍ତେ ତୋତେ ମଧ୍ୟ ଦିନେ ନା ଦିନେ ପ୍ରଶଂସା କରିବେ। ତା'ର ଶ୍ୱଶୁର ମଧ୍ୟ କହିଲା ଯେ ତୁମେ ବାହାର ଲୋକମାନଙ୍କୁ ମୋମୋ ବନେଇକି ଖୁଆଉଛ, ତୁମେ ଆଜି ଘରେ ମୋମୋ ବନାଅ, ଆମେ ଆଜି ଘରେ ସମସ୍ତେ ମୋମୋ ଖାଇବା। ଏହାପରେ ସେ କ'ଣ କଲା ନା ଏକ ଦିନେ ମୋମୋ ବନାଇଲା ଏବଂ ସମସ୍ତଙ୍କୁ ମଧ୍ୟ
ଖାଇବାକୁ ଦେଲା। ସମସ୍ତେ ଖାଇଲେ ଏବଂ ଖାଇବାର ମଧ୍ୟ ସମସ୍ତେ ତା'ର ପ୍ରଶଂସା କଲେ। ତା ସ୍ୱାମୀ ତା ଶାଶୁ ମଧ୍ୟ ବହୁତ ପ୍ରଶଂସା କଲେ। ତା'ର ପୁଅ ମଧ୍ୟ କହିଲା ଯେ ଏ ମୋମୋ ମୋତେ ବହୁତ ବଢ଼ିଆ ଲାଗୁଛି। ତା'ର ଶାଶୁ ଏବଂ ତା'ର ସ୍ୱାମୀ ତା ଶ୍ୱଶୁର ମଧ୍ୟ ସମସ୍ତେ ଏହାକୁ ବହୁତ ପ୍ରଶଂସା କଲେ। ତାପରେ ସୁନନ୍ଦା କହିଲା ଯେ ଶ୍ୱଶୁର କହିଲେ ଯେ ତୁମେ ବାହାର ଘର ମୋମୋ ବନାଉଛ, ନିଜେ ଏକ ମୋମୋ ଷ୍ଟଲ୍ କରି ମୋମୋ ବିକ। ଏବଂ ସେ କହିଲା ଯେ ମୋ ପାଖରେ କିଛି ପଇସା ଅଛି, ସେଇ ପଇସାରେ ମୁଁ ମୋମୋ ଷ୍ଟଲ୍ଟିଏ ଖୋଲିବି। ଦେଖିଲା ବେଳକୁ ତା ପାଖରେ 2000 ଟଙ୍କା ଅଛି। ତେଣୁ ସେ କ'ଣ କରିବ? ତାପରେ ତା ଶ୍ୱଶୁର ଆସି କହିଲା ତୁମେ ଟେନସନ୍ ନିଅ ନାହିଁ, ମୋ ପାଖରେ କିଛି ପଇସା ଅଛି, ମୁଁ ତୁମକୁ ଦେଉଛି, ତୁମେ ନେଇ ବେପାର ଆରମ୍ଭ କର। ଏହାପରେ ସୁନନ୍ଦା ତା'ର ଶାଶୁକୁ ଏବଂ ଶ୍ୱଶୁରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଲା। ଦେବ ବୋଲି ଆସି ତା'ର ମାଲିକାଣୀକୁ କହିଲା ଏବଂ ପଇସା ନେଇ ସେ ବଜାରକୁ ଗଲା ଏବଂ ମୋମୋ ପାଇଁ ଯାହା ଯାହା ଜିନିଷ ଦରକାର ସେ ମଧ୍ୟ କିଣିଲା। ଏବଂ ତା'ର ନଜର ପଡ଼ିଲା ଗୋଟେ ଟୋକେଇ ଉପରେ। ସେ ଟୋକେଇକି ମଧ୍ୟ କିଣିନେଲା ଏବଂ ସେଥିରେ ମୋମୋ ରଖି ବେପାର କରିବ ବୋଲି ମଧ୍ୟ ଚାହିଁଲା। ତେଣୁ ସେ ଘରେ ଆସି ପହଞ୍ଚିଲା, ମୋମୋ ବନେଇଲା। ମୋମୋ ବନାବନି କରିସାରିଲା ପରେ ସେ ମୋମୋ ସେ ଟୋକେଇରେ ରଖି ବିକିବା ପାଇଁ ବାହାରିଲା। ସେ ଗାଁ ଗାଁ ଘର ଘର ବୁଲି ମଧ୍ୟ ମୋମୋ ବେପାର କଲା। ଲୋକମାନେ ତା'ର ମୋମୋ ଖାଇ ବହୁତ ଖୁସି ହେଲେ। ମାନେ ତା'ର ମୋମୋକୁ ସ୍ନାକ୍ସ ଭାବରେ ମଧ୍ୟ ବ୍ୟବହାର କଲେ। ଏହାପରେ ସୁନନ୍ଦାର ମୋମୋ ଖାଇବା ପାଇଁ ଏକ ଲେଡ଼ିଜ୍ ଆଜି ପହଞ୍ଚିଲା ଏବଂ କହିଲା ଯେ ମୋତେ ଗୋଟେ ପ୍ଲେଟ୍ ମୋମୋ ଦିଅ। ଏବଂ ତା'ର ମୋମୋ ସେ ମଧ୍ୟ ଖାଇଲା ଏବଂ କହିଲା ଯେ ଏହା ବହୁତ ଟେଷ୍ଟି ହେଇଛି, ତୁମେ କେଉଁ ରେଷ୍ଟୁରାଣ୍ଟରୁ ମଗାଉଛ? ତାପରେ ଗରାଖ ଦିନେ ଦିନେ ଭରିବାକୁ ଲାଗିଲେ ଏବଂ ଲୋକ ମଧ୍ୟ ତା'ର ମୋମୋ ଖାଇ ବହୁତ ସ୍ୱାଦିଷ୍ଟ ହୋଇଛି ବୋଲି ମଧ୍ୟ କହିଲେ। ଏହି ଲୋକ ଜଣକ କହିଲା ଯେ ତୁମେ ମୋମୋ କେଉଁଠାରୁ ମଗାଉଛ? ବହୁତ ସ୍ୱାଦିଷ୍ଟ ହୋଇଛି। ସୁନନ୍ଦା କହିଲା ଯେ ନାଇଁ, ଏ ମୋମୋ ମୁଁ ନିଜେ ବନାଉଛି। ତାପରେ ସେ ଲୋକଟି କହିଲା ଯେ ବାଃ, ବହୁତ ସୁନ୍ଦର ଟେଷ୍ଟ ଲାଗୁଛି, ତେଣୁ ତୁମେ ଟେନସନ୍ କରନା। ତାପରେ ଧୀରେ ଧୀରେ ତା'ର ଗରାଖ ବଢ଼ିବାରେ ଲାଗିଲେ ଏବଂ ସେ ଦିନକୁ ଦିନ ବେପାର ମଧ୍ୟ ଅଧିକରୁ ଅଧିକ କଲା। ତାପରେ ସେ ଲେଡ଼ିଜ୍ ଏବଂ ଅନ୍ୟ ଲୋକମାନେ କହିଲେ ଯେ ଆମକୁ ଗୋଟେ ଲେଖାଏଁ ପ୍ଲେଟ୍ ଦିଅ, ଆମେ ବି ଖାଇବୁ, ଦେଖିବୁ ତୁମର ଟେଷ୍ଟ କିପରି ଲାଗୁଛି। ତାପରେ ଲୋକ ଧୀରେ ଧୀରେ ମୋମୋ ଖାଇବା ଲାଗିଲେ ଏବଂ ତା'ର ଅଧିକରୁ ଅଧିକ ମଧ୍ୟ ବେପାର ହେଲା। ଯେତିକି ସେ ମୋମୋ ନେଇକି ଆସୁଥିଲା ତା ଅଧିକ ମଧ୍ୟ ବେପାର ହେଉଥିଲା ଏବଂ ସେହି ପଇସା